पंचायत निर्वाचन जी पाखापाखि आसूस गाँ पंचायत और वार्ड्रे निर्वाचन महाल से सरगरम होर्तमान आम बीरडी जोन एक रो रही अड़ंग मजुराई ग्राम पंचायत रही अड़ंग मजुराई ग्राम पंचायत रही आम सहित अच्छा जे बीजेपी प्रार्थी जी अच्छा गीतांजलि साहू अच्छा सीधा सल भाई पत्रिका रखा मैडम कौन कहे केमी कौन चलती आपवाचन केमी चलती गाँ गुंडार केमी कौन पहुँचुंट भोटर मानक केमी कौन कौन मो ना गीतांजलि साहू मु बीरडी ब्लॉक एक नंबर जोन रे जिला परिषद प्रार्थी भाव लड़ुची। प्रत्येक पंचायत रे परिवर्तन सर आरंभ हो गलानी एवं आमे भारतीय जनता पार्टी विप्लव भोट रे आमे जितिबू एवं मो सांगरे मोर बड़ भाई बिबु भाई जे अच्छा एमपी थिले एवं एसी मोर्चार प्रेसिडेंट अच्छा आमर नेता राजू भाई आमर जे विधानसभा लड़ुते मोपाई कि भोट भिक्षा करने को आंतु मोर गोटे कथा जे लोक परिवर्तन है निश्चिंत भारतीय जनता पार्टी लड़ब मोर लड़े निश्चिंत लोक रही रही लड़े आगे जोरदार हम आ भारतीय जनता पार्टी जयजुक्त हम जाऊँच गाँव को जाऊँच पंचायत वार्ड बुलुंत विशेषकर पंचायत और गाँव में कौन सब समस्या रही कौन लोक समस्या नहीं पहुँचु लोक समस्या देखने तो आखिरे लुह रो ना लोक ना लाट्रीन पहुँची ना गैस पहुँचुची ना घर घर एमती लोक रही आम आखिरे देखला आखिरे आपण मैंने न देखिले भी लुह भाविपर नहीं आम आखिरे लुह आसी जाऊँगी केन्द्र सरकार कहते चाड़ घर कार रे कि घर घरे लोक घर पा ना घरे एमती पाल पलिथिन रही एत लुगा टांगी घरे रोचे ओडिशा सरकार 25 वर्ष राजनीति कौन कौन विकास होती एटी विकास ना रे मुख्यमंत्री लोक भुआ बोला बीजेडी कौन 25 वर्ष विकास कर विकास बीजेडी के लोक मैंने समर्थन बीजेडी नारा दूसरी आमर भोट 25 बेल को देखिदे कौन करुच्ची विकास कौन करे दी आखिरे देखिए आमर लड़े आम लोकों पाखक जीव लोक हक आपण को दबू से लड़े लड़े नुह ए लड़े हूँ मो लड़े मो भारतीय जनता पार्टी हिसाब से कर्म हिसाब से लोकों पाखे रही रही आग को रही थी लड़े हम निश्चिंत जे बीजेपी प्रार्थी जे गीतांजलि सीधा सड़क भाई प्रतिक्रिया रखुते कौन ना कौट विकास अपहंच अच्छे और कौन ना कौट दुर्नीति होती से जब विजय लाभ करती तेज लोक मेरे विकास पहुँचे और लोक मेरे थी तथा आम आलोचना करें आम सहित अच्छा वरिष्ठ बीजेपी नेता अच्छे बिबू प्रसाद तराई अच्छा आज निर्वाचन महल जो रही जो गीतांजलि साहू पर आज प्रचार करने आसान प्रतिक्रिया रखिए आज्ञा कौन कहे लोक मैंने पर चाहते निश्चित भाव में जो भाई भाव में 7.5 वर्षर शासन केन्द्र सरकार नरेन्द्र मोदी एवं गरीब कल्याण योजना मध्यम जो भाई भाव में खाद्य वस्त्र बासगृह पीवा पानी एवं ग्राम सड़क योजन रास्ता एवं गमनागमन सुविधा ता सहित स्वास्थ्य शिक्षापाई जो भाई भाव में केन्द्र सरकार प्रबल आर्थिक सहायता रही सहित आज प्रति पंचायत को आज चतुर्दश पंचदश अर्थ कमिशन जरिया आज कोटि कोटि टंका ग्रामर विकास आसूची लोक बुझिले ता सहित एठी नवीन पट्टनायक नेतृत्व में विजु जनता दल शासन में जो भाई भाव में दुर्नीति चरम सीमार पहुँची जेई मानक नहीं कि ठिकादारी व्यवस्था चली नारेगा योजन आज कोटि कोटि टंका हरिलुट हो सहित प्रधानमंत्री आवास योजन पायखाना योजन जो भाई भाव में 20,000 रु 2,000-3,000 टंकार लाच से मैंने प्रति योजना केन्द्र सरकार सहायता आर्थिक सहायता थिला बेले आज जो भाई भाव में कोटि कोटि टंकार दुर्नीति होची पीसी राज चली ये पीसी राज को हटेपी बीजेपी तार निर्वाचन इस्ताहारे पंचायतर गणतांत्रिक व्यवस्था को जो भाई भाव ये बीजेडी शासन हत्या करी आज ग्राम सभा ना पल्ली सभा ना जहाँफल कौन ना ग्रामपाई जी विकास जी टा आसू आज ये दुर्नीति करके हरिलुट कर गोटे कथा हूँ राजीव गांधी कहते केन्द्र जो प्रधानमंत्री थे जे आम 100 टंका केन्द्र पठेला बेले गाँव में लोकों पाखे मात्र 15 टंका पहुँचुची आज नरेन्द्र मोदी कहले 100 टंकर 100 टंका गाँव में पहुँचब डिजिटल मेथड रे आज कोटि कोटि टंका आसला बेले एठी आज विजु जनता दल जो मैंने सरपंच जीति जिला परिषद जीति पंचायत समिति दखल कर जिला परिषद दखल कर एमएलए एमपी एम आज
ତାଙ୍କ ଭିତରେ ଗୋଟେ ଅସାଧୁ ମେଣ୍ଟ କରିକିରି ଆଜି କୋଟି କୋଟି ଟଙ୍କାର ହରିଲୁଟ୍ ଯେଉଁଭଳି ଭାବରେ କରୁଛନ୍ତି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜଗତସିଂହପୁର ଜିଲ୍ଲାରେ ତିର୍ତ୍ତୋଲରେ ଆମେ ଏକ ନମ୍ବର ସ୍ଥାନକୁ ଯିବୁ। ଆମର ଏଠି ଯିଏ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି ଗୀତାଞ୍ଜଳି ସାହୁ, ନିଶ୍ଚିତ ଭାବରେ ସେ ଜୟଯୁକ୍ତ ହେବେ। ଆମେ ଯେଉଁ ପଞ୍ଚାୟତରେ ସରପଞ୍ଚ ନମିନି ୱାର୍ଡ଼ ମେମ୍ବର ଆମ ସମର୍ଥିତ ଲୋକଙ୍କୁ ଦେଇଛୁ, ତାଙ୍କର ଜୟଯୁକ୍ତ ହେବାଟା ଅନିବାର୍ଯ୍ୟ। ତେଣୁ ଆମେ ଏକ ନମ୍ବର ସ୍ଥାନକୁ ଯିବୁ। ଇଏ 2022 ପଞ୍ଚାୟତ ନିର୍ବାଚନ ସ୍ଥିର କରିବ, 2024 ଓଡ଼ିଶାରେ ବିଜେପି ସରକାର ପ୍ରତିଷ୍ଠିତ ହେବ। ନିହାତି ଭାବରେ ଯିଏ ବରିଷ୍ଠ ବିଜେପି ନେତା ବିଭୁ ପ୍ରସାଦ ତରାଇ ପ୍ରତିକ୍ରିୟା ରଖୁଥିଲେ କେଉଁଠି ନା କେଉଁଠି ବିକାଶ ହେବ ଏବଂ ବିଜେପି ବିକାଶ ନେଇ ଆସିବ, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏ ବିରିଡ଼ି ବ୍ଲକର ଯିଏ ଅଛନ୍ତି ବରିଷ୍ଠ ବିଜେପି ନେତା ଅଛନ୍ତି ରାଜକିଶୋର ବେହେରା ଅଛନ୍ତି, ଆଲୋଚନା କରିବା। ସାର୍ କ'ଣ କହିବେ, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ଆପଣ ଯେତେବେଳେ ଗାଁ ପଞ୍ଚାୟତ ୱାର୍ଡ଼ ବୁଲୁଛନ୍ତି କେମିତି କ'ଣ ଲୋକମାନଙ୍କର ରହିଛି? ପରିବର୍ତ୍ତନ ହେଲେ ପ୍ରଗତି ମିଳେ, ଲୋକ ସେଇଟାକୁ ଭଲ ଭାବେ ବୁଝି ସାରିଲେଣି। ତେଣୁ ଦୀର୍ଘ 20 ବର୍ଷ ଶାସନ ବିରୁଦ୍ଧରେ ବର୍ତ୍ତମାନ ଲୋକମାନେ ଚିନ୍ତା କଲେଣି ଯେ ଆମେ ଭାରତୀୟ ଜନତା ପାର୍ଟି ଭଳି ଗୋଟେ ଭଲ ପାର୍ଟିକୁ ନିର୍ବାଚିତ କରିବୁ ଏବଂ ସରକାର ଆଗାମୀ ଦିନରେ 2024 ଗଢ଼ା ହେବ। ଜିଲ୍ଲା ପରିଷଦର ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି ଜିଲ୍ଲାରେ ଏବଂ ଆମର ଯେଉଁ ଏଇ ଜୋନ୍ରେ ଗୀତାଞ୍ଜଳି ମ୍ୟାଡ଼ାମ୍ ବର୍ତ୍ତମାନ ବୁଲାବୁଲି କରୁଛନ୍ତି, ପ୍ରବଳ ଜନସମର୍ଥନ ମିଳୁଛି। ନିଶ୍ଚିତ ଭାବରେ କେନ୍ଦ୍ରୀୟ ଯୋଜନାଟା କିଭଳି ଭାବରେ ଘୋଷଣା ହେଉଛି ଏବଂ ତଳସ୍ତରରେ କିଭଳି ଭାବରେ ପହଞ୍ଚି ପାରୁନି ତାହା ମଧ୍ୟ ଲୋକ ଜାଣିଲେଣି। ତେଣୁ ଆଜି ଗୀତାଞ୍ଜଳି ସାହୁଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ସେ ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ ଆଜି ଭୋଟ ଦେଇକି ପଦ୍ମଫୁଲ ଚିହ୍ନରେ ନିଶ୍ଚିତ ଭାବରେ ଗୀତାଞ୍ଜଳି ସାହୁଙ୍କୁ ଅକୁଣ୍ଠିତ ସମର୍ଥନ ମିଳୁଛି। ତେଣୁ ଗୀତାଞ୍ଜଳି ସାହୁ ନିଶ୍ଚିତ ଭାବରେ ବିରିଡ଼ି ବ୍ଲକରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ କର୍ଣ୍ଣଧାର ହେବେ, ଯାହା ବିରିଡ଼ି ବ୍ଲକର ସମସ୍ତ ଜନସାଧାରଣ ପାଇଁ ଫାଇଟ୍ କରିବା ପାଇଁ ଅଗ୍ରସର ହେବେ। ସାର୍ ଯେଉଁ ନିର୍ବାଚନୀ ମାହାଲ ରହିଛି ବର୍ତ୍ତମାନ ନିର୍ବାଚନ ମାହାଲ କେମିତି କ'ଣ ରହିଛି ଏବଂ ଗାଁ ଗଣ୍ଡାରେ ଯେଉଁ ଆପଣ କହି ବିକାଶ କଥା କହୁଥିଲେ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ପ୍ରକାର ଯୋଜନା ରହିଛି, କାହା ରହିଛି ବିକାଶ? କେବଳ ହେଇଛି PS ମେମ୍ବରର, ସରପଞ୍ଚର, ଯେଉଁମାନଙ୍କର ଚେୟାରମ୍ୟାନ୍ ଥିଲେ ଏଇ ଅଞ୍ଚଳରେ ଜଣେ ଚେୟାରମ୍ୟାନ୍ ଥିଲେ, ତାଙ୍କର କ'ଣ ତାଙ୍କର ବିକାଶ? ତାଙ୍କୁ ବର୍ତ୍ତମାନ ବ୍ଲକଟା ଟୋଟାଲ୍ ଖୋଳ ହୋଇଯାଇଛି, ବିରିଡ଼ି ବ୍ଲକ ବର୍ତ୍ତମାନ ଆଉ ନାହିଁ ବ୍ଲକ ହିସାବରେ। ତେଣୁ ବର୍ତ୍ତମାନ ବିରିଡ଼ି ବ୍ଲକ ଆଉ ମାନେ ଲୋକଙ୍କର ମାନେ ସାଧାରଣ ଲୋକଙ୍କ ପାଖରେ ସେ ଆସୁଥିବା ସାହାଯ୍ୟ ପହଞ୍ଚି ପାରୁନାହିଁ। ତେଣୁ ଆମେ ଚାହୁଁଛୁ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ହେଲେ ଲୋକଙ୍କ ପାଖରେ ସେ ପରିବର୍ତ୍ତନର ହାୱା ଯିବ ଏବଂ ପରିବର୍ତ୍ତନ ହେଲେ ଲୋକଙ୍କ ପାଖରେ ସେ ମିନିମମ୍ ସୁବିଧାଟା ପାଇବ। କମନ୍ ମ୍ୟାନ୍ ଆଜିକାଲି କ'ଣ ପାଉଛନ୍ତି? ପଇସା ଦେଉଛନ୍ତି, ଆବାସ କିଣୁଛନ୍ତି, ପଇସା ଦେଉଛନ୍ତି, ଲାଟ୍ରିନ୍ କିଣୁଛନ୍ତି, ପଇସା ଦେଉଛନ୍ତି, ବିଭିନ୍ନ ସୁବିଧା କିଣୁଛନ୍ତି। ତେଣୁ ଆମ କିଣାକିଣି ବନ୍ଦ ହୋଇଯିବ। ତେଣୁ କିଣାକିଣିରେ ସ୍ୱଚ୍ଛ ଶାସନ ଆମେ ଦେବୁ ଏବଂ ବ୍ଲକ ଭଲ ଭାବରେ ଚାଲିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଅଗ୍ରସର ହେଉଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ବର୍ତ୍ତମାନ ହାୱା ବହୁଛି। ଆମର ଯିଏ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ମଧ୍ୟ ବାର୍ତ୍ତା ଥିଲା ଏବଂ ଓଡ଼ିଶାରେ କିଭଳି ଭାବରେ ନେତୃତ୍ୱ ଦିଆଯାଉଛି, ଓଡ଼ିଆ ଲୋକମାନେ କେନ୍ଦ୍ରରେ କିଭଳି ଭାବରେ ନେତୃତ୍ୱ ନେଇଛନ୍ତି, ଆଗାମୀ ଦିନରେ ଓଡ଼ିଶାରେ ନେତୃତ୍ୱ ନେବେ ଏବଂ ଏଇ ଯେଉଁ ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ଜନସାଧାରଣ ଚିନ୍ତା କରିବେ ଯେ କିଭଳି ଭାବରେ ଗୋଟେ ଭଲ ସରକାର ଆସିବ। ଏ ଯେଉଁ ସାର୍ ଆପଣ ପରିବର୍ତ୍ତନ କଥା କହୁଥିଲେ, ଯେତେବେଳେ ବିଜେପି ଯଦି ଆସେ ତାହେଲେ ପରିବର୍ତ୍ତନ କେମିତି କ'ଣ ପରିବର୍ତ୍ତନ କରିବେ? ପରିବର୍ତ୍ତନ ଏଇଭଳି ଭାବରେ ହେବ ଯେ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଟଙ୍କା ଟେକାକୁ ଦେବାକୁ ପଡ଼ିବନି। ପରିବର୍ତ୍ତନ ଏଇଆ ହିଁ ହେବ, ଯେଉଁମାନେ କମନ୍ ପିପୁଲ ଯେଉଁମାନଙ୍କର ନିଡ଼ି ଯେଉଁମାନେ ସାହାଯ୍ୟ ପାଇଁ ଅପେକ୍ଷିତ ସେମାନଙ୍କ ପାଖରେ ବିନା ପଇସାରେ ରାସନ ପହଞ୍ଚିବ, ସେମାନଙ୍କ ପାଖରେ ବିନା ପଇସାରେ ସାନିଟାଇଜେସନ୍ ସିଷ୍ଟମ୍ଟା ପହଞ୍ଚିବ, ସେମାନଙ୍କ ପାଖରେ ବିନା ପଇସାରେ ଯେତେ ଗୁଡ଼ିଏ କେନ୍ଦ୍ରୀୟ ଯୋଜନା ହେଉଛି ସେ ଯାଇ ତାଙ୍କ ପାଖରେ ପହଞ୍ଚିପାରିବ। ତେଣୁ ଆଜି କେନ୍ଦ୍ରୀୟ ଯୋଜନା ପର୍ଯ୍ୟାପ୍ତ ଅନୁଦାନ ଆସୁଛି, ଗୋଟେ ଗୋଟେ ପଞ୍ଚାୟତକୁ ପାଖାପାଖି 20 କୋଟି ଟଙ୍କା ଆସୁଛି। ଆଜି ଓଡ଼ିଶାର ସ୍ୱର ବାହାରିଛି ଯେ ଯେଉଁମାନେ ଖାଲି ସମସ୍ତେ ସରପଞ୍ଚ ପାଇଁ ବ୍ୟସ୍ତ, କାହିଁକି ବ୍ୟସ୍ତ? କେନ୍ଦ୍ରୀୟ ଅନୁଦାନ ଆସୁଛି, ସେଥିପାଇଁ କିଭଳି ଭାବରେ ୟୁଟିଲାଇଜ୍ ହେବ ସେଥିପାଇଁ ଆଜି ସମସ୍ତେ ସରପଞ୍ଚ ପାଇଁ ବ୍ୟସ୍ତ। ତେଣୁ ଯୋଜନାଟା ଯଦି ବନ୍ଦ ହୋଇଯିବ ତାହେଲେ ଏତେ ଫାଇଟ୍ ହେବନି। ତେଣୁ ଆଜି ଯେଉଁ ଫାଇଟ୍ ହେଉଛି ସ୍ୱଚ୍ଛ ପାଇଁ ହେଉଛି। 20 ବର୍ଷ ସରକାର ହେଲାଣି, ଆପଣମାନେ ଦେଖନ୍ତୁ ଯେଉଁମାନେ ବିଜେଡ଼ିରେ ନେତୃତ୍ୱ ନେଉଛନ୍ତି ସାଇକେଲଟେ ପାଉନଥିଲେ, ବର୍ତ୍ତମାନ କ'ଣ ତାଙ୍କର ଅବସ୍ଥା ହୋଇଛି ଜାଣିପାରୁଛନ୍ତି ତ? ତେଣୁ ପବ୍ଲିକ ସାଧାରଣ ଲୋକ ହେଉଛନ୍ତି ସବୁଠୁ ଚାଲାକ ଲୋକ। ତେଣୁ ଏଇ ଯେଉଁ ଆସିଛି 5 ବର୍ଷ ପାଇଁ ତାଙ୍କର ସ୍ଥିର କରିବେ, ମତ ଦେବେ, ଏ ମତ ନିଶ୍ଚିତ ଭାବରେ ସାବ୍ୟତ କରିବେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଜିତିବେ। ନିହାତି ଭାବରେ ଯେ ବରିଷ୍ଠ ବିଜେପି ନେତା ଆଲୋଚନା କରୁଥିଲେ, ଲୋକମାନେ କେଉଁ ନା କେଉଁଠି ପରିବର୍ତ୍ତନ ଚାହୁଁଛନ୍ତି, କେନ୍ଦ୍ରର ବିଭିନ୍ନ ପ୍ରକାର ଯୋଜନା ଯେତେବେଳେ ଆସୁଛି ସେଇ ଯେଉଁମାନେ ଯୋଜନା ପାଇବା ପାଇଁ ଉପକୃତ ସେମାନେ ପାଇପାରୁନାହିଁ, ତେବେ ବାକି ରହିଲା ଦେଖିବା ପାଇଁ ପଞ୍ଚାୟତ ନିର୍ବାଚନରେ ଲୋକମାନେ କାହାକୁ ନିଜର ପ୍ରାର୍ଥୀ ଭାବରେ ଚୟନ କରୁଛନ୍ତି। ଜଗତସିଂହପୁର କ୍ୟାମେରା ପର୍ସନ୍ ସନ୍ତୋଷ ମଲ୍ଲିକଙ୍କ ସହ ତାପସ ଦାସ, ଅର୍ଗସ୍ ନ୍ୟୁଜ୍।